ମର୍ଣ୍ଣିଂ ଗାଇଜ୍। ଆମେ ଆକ୍ଚୁଆଲି ଯାଉଛୁ ଆଜି ଭୁବନେଶ୍ୱରରୁ ତାରିଣୀ, ମା ତାରିଣୀକୁ। ତ ଏଇଟା ଫାଷ୍ଟ ଆମେ ଷ୍ଟାର୍ଟିଂ କଲୁ, କଟକରେ ପହଞ୍ଚିଲୁ। ତ ଏଇଠି ଆମେ ଟିକେ ଟିଫିନ୍ କରିବା, ତାପରେ ଯିବା। ବହୁତ ଫେମସ୍ ଛତିଆର ଟିଫିନ୍ ସେଣ୍ଟର। ତ ଏଇଠି ଦହିବରା ଯାହା ବି ଖାଇବେ ଆପଣଙ୍କୁ ଟେଷ୍ଟି ମିଳିବ। ବରା କ'ଣ, ସିଙ୍ଗଡ଼ା କ'ଣ, ସବୁ ଜିନିଷ। ତ ଆମେ ନେଇଯାଇଥିଲୁ ଓଡ଼ିଶା ବରା, ବରା ଖା। କାକରା ଆଉ ତରକାରୀ। ହଁ, ଫେମସ୍ ଛେନା କାକରା ମିଳେ ଏଠି। ମୁଁ କିନ୍ତୁ ମୋର ଅଲଗା ପ୍ଲେଟ୍, ପୁରା ଦହିବରା। ଦେଖନ୍ତୁ କି ପୁରା ମଜା ନେଇ ନେଇକା ଖାଉଛି। ସରିଲା ଆମର ଖିଆ ପିଆ, ଚାଲିବା। କାରଣ ଏଇଟା ବିନା ପିଆଜ ରସୁଣ, ଆରାମସେ ଖାଇକି ମନ୍ଦିର ଯାଇ ହେବ। କାରଣ ମନ୍ଦିର ପହଞ୍ଚିଲା ବେଳକୁ ତ ବହୁତ ଲେଟ୍ ହେଇଯାଇଥିବ। ଏତେ ସମୟ ଭୋକ ସମ୍ଭାଳିଲେ ଏସିଡ଼ିଟି ହେଇଯିବ, ତ ଆମ ଯିବାଟା ପୁରା ବେକାର ହେଇଯିବ। ଆମେ ଏଠି 3 ଦିନ, ମାନେ 2 ଦିନ ରହିବାର ପ୍ଲାନ୍ କରୁଛୁ ଆଉ ବହୁତ ସାରା ଜାଗା ବୁଲିବାର ଅଛି। ୱାଟରଫଲ୍ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, ତ ଷ୍ଟେ ଟ୍ୟୁନ୍ଡ। ତ ଏଇଟା ଥିଲା ମହାନଦୀ। ବହୁତ ହି ଲମ୍ବା ଚौଡ଼ା ୟାର ମାନେ ବ୍ରିଜ୍ ଗୁଡ଼ାକ ସବୁ। ତ ଦେଖନ୍ତୁ, ଯେଉଁମାନେ ଜାଣିନଥିବେ, ଏଇଟା ମାନେ ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍, ଲମ୍ବାରୁ ବି ଚଉଡ଼ାରୁ ବି। ଆଉ ବାକି ରହିଲା, ଆମେ କେତେ ଗ୍ରିନେରୀ ସହ ଚାଲିଲେ। ଏଇପଟ ସରିଲା ପରେ ଏଇ ଯେଉଁ ପାହାଡ଼ ପଡ଼େ, ମୁଁ ଜାଣିନି ସେ ନାଁ କ'ଣ, କିନ୍ତୁ ବହୁତ ସୁନ୍ଦର ରାସ୍ତା ଥାଏ, ବଢ଼ିଆ ସୁନ୍ଦର ଗଛ ବି ଥାଏ। ଆମ ଗାଡ଼ି ପହଞ୍ଚିଗଲା। ଏବେ ଆମେ ଯିବୁ କେଉଁଝର ଏଉଠୁ। ତ ଆମର we ପୁରା ଚେଞ୍ଜ ହେଲା। ତ ସେଠିକା ଏରିଆ ଆପଣଙ୍କୁ ଦେଖାଉଛି। ଏମିତି କିଛି ଅଛି, ମଝିରେ ମଝିରେ ପାହାଡ଼ ପୁରା ଚଟ୍ଟାନ ଭଳିଆ ପଡ଼ିବ ଆଉ ବହୁତ ସୁନ୍ଦର ଗ୍ରିନେରୀ ଥିଲା। ମାନେ ସେଇ ସବୁ ଜାଗା ଗୁଡ଼ାକ ବୁଲିବା ଜାଗା ଭଳିଆ ଥିଲା କି ଆପଣ ଯେଉଁଠି ବି କେଉଁଠି ଗାଡ଼ି ରଖିଦେବେ, ଆପଣଙ୍କୁ ଗୋଟେ ପିକନିକ୍ ସ୍ପଟ୍ ମିଳିଯିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅଛି ନା? ବ୍ରିଜ୍ ବି ଏଠି କେତେ ସୁନ୍ଦର ଲାଗୁଛି। ପୁରୁଣା, ବାକି ୟୁଜ୍ ଆସୁନି। ଏମିତି ଦେଖନ୍ତୁ, ପାହାଡ଼ିଆ ଚଟ୍ଟାଣ ପୁରା ଅଛି ଦି ସାଇଡ଼୍ରେ। ଆଉ ଗୋଟିଏ ପ୍ରୋବ୍ଲେମ୍ ରହିବ, ପାଣି ବେଶୀ ମିଳିବନି। ପାଣି ମାନେ ଆପଣ ଏମିତି ଖୋଜିବେ ଯେ ହଠାତ୍ ସାଇଡ଼୍ରେ ଦୋକାନ ଥିବ, ପାଣି ମିଳିଯିବ, ବହୁତ କମ୍ ଟିକେ। ଆମେ ପାଣି ଖୋଜି ଖୋଜିକି ସେଦିନ ଟିକେ ନୟାନ୍ତ ହେଲୁ। ଯେତିକି ଆମେ କ୍ୟାରି କରୁଥିଲୁ, ସେତିକି ଆମର ସରିଯାଇଥିଲା। ତାପରେ ପୁଅକୁ ଏଠି ଦେଇଦେଲୁ ଟିକେ ମୋବାଇଲ। ସିଏ ତ ଏତେ ବାଟ ନା, ତ ବିଜି ରହିବ ଟିକେ। ଆମେ ଗୀତ ଶୁଣି ଶୁଣି ହନୁମାନ ଚାଳିଶା ଚାଲିଲୁ। ଆଉ ଏଠି ଦେଖନ୍ତୁ, ଏଠି ପାଗ ବି ଯେମିତି ଗୋଟେ ମେଘ ଢାଙ୍କି ଦେଲା ଭଳିଆ ପାଗ। ଖରା ହେଉଛି, କିନ୍ତୁ ଖରାଟା ବିଲକୁଲ ବି କାଟୁନି। ଏବେ ପାଖାପାଖି ପହଞ୍ଚିଗଲୁ। ଆଉ ସବୁଠୁ ବେଷ୍ଟ ପାଗ ଥାଏ ଏଇ ଟାଇମ୍ରେ, ମାନେ ନଭେମ୍ବରରେ ଆପଣ ଯଦି ଯାଉଛନ୍ତି, ମସ୍ତ ପାଗ ଆପଣଙ୍କୁ ମିଳିବ। ନା ବେଶୀ ଥଣ୍ଡା ଥିବ, ନା ବେଶୀ ଗରମ। ଆମେ ଏଠି ପହଞ୍ଚିଲୁ, ପାର୍କିଂରେ ଲଗେଇଦେବା ଗାଡ଼ି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ଦୋକାନ ବହୁତ ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଷ୍ଟ୍ରିଟ୍ ବି ଏଠି। ମାନେ ଗାଡ଼ି ପାର୍କିଂ ଫାର୍କିଂ ନେଇକି ତ ସେଇଠି ଆରାମସେ ସାଇଡ଼୍ରେ ହିଁ ରଖିବେ। କିଛି ମାନେ ପଇସା ଲାଗୁନି, କିନ୍ତୁ ଆପଣଙ୍କୁ ଦୂରେଇକି ରଖିବାକୁ ପଡ଼ିବ। ମାନେ ବହୁତ ପାଖକୁ ନେଲେ ଆପଣ ଚାଲି ଚାଲିକା ଯିବାକୁ ପଡ଼ିବ। ସିଏ ପୁଣି ଜୋତା ଫୋତା ରଖିକି, ମାନେ କାର୍ କି ଗାଡ଼ି ଯାହା ବି ନେଇଥିବେ। ତାପରେ ଆମେ ଏଠି ଚାଲିଲୁ କିଣିବାକୁ। ମୋତେ ତ ଇଚ୍ଛା ଥିଲା ଠାକୁରାଣୀଙ୍କୁ ଘୋଡ଼ା ଦେବାର, କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ଦେବି। ୱିଦାଉଟ୍ ମାନସିକରେ ବି ଦିଅନ୍ତିନି, ତ ସେମିତି କିଛି ରୁଲ୍ ଥିଲା। ତ ସେମାନେ ଆଗେ ଆଗେ ଚାଲିଲେ। ମୁଁ କହିଲି, ହଉ, ମୁଁ ପୁଅକୁ ନେଇକି ଯାଉଛି। ସିଏ ମାନେ ଫାଷ୍ଟ ଦେଖୁଛି, "ମମ୍ମି, ଆମେ କୁଆଡ଼େ ଆସିଗଲେ?" ମୁଁ କହିଲି, "ଚାଲ, ମନ୍ଦିର ଯିବା।" ସିଏ ଡରିଗଲା ଫାଷ୍ଟ ଏଇଥିପାଇଁ, କାରଣ ଏଇଠି ତାର ଚୁଟି ପଡ଼ିଥିଲା। ତାର ସେ ମେମୋରି ପୁରା ଷ୍ଟ୍ରଙ୍ଗ ହେଇଗଲା, ତ ସିଏ ଡରିଗଲା। ମୁଁ କହିଲି, "ହଉ, ଚାଲ ମୋ ସାଙ୍ଗେ ତୁ।" ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ତାରିଣୀ। ତ ଘଟ ଭିତରକୁ ତ ଏଲାଉ ନାହିଁ। କ୍ୟାମେରା ଆଲାଉ ଥାନ୍ତା, ଆପଣଙ୍କୁ ଦେଖେଇଥାନ୍ତି। କ୍ୟାମେରା ଧରିକି ଆପଣ ଯାଇପାରିବେ, କିନ୍ତୁ କୌଣସି ଜିନିଷର ଫଟୋ କିଛି ବି ଉଠେଇ ପାରିବେନି। ବହୁତ ହି ବଢ଼ିଆ ଶାନ୍ତି ଲାଗିବ ଆପଣଙ୍କୁ। ମାନେ ଲାଗିବ ଯେମିତି ଠାକୁରାଣୀ ମଝିରେ ରିଏଲରେ ବସିଛନ୍ତି, ଆପଣମାନେ ପୂଜା କରୁଛନ୍ତି, ପୁରା ସେମିତି ହିଁ ଫିଲ୍ ହେବ। ତ ମୁଁ ଆପଣଙ୍କୁ ବୁଲିକି ଦେଖାଉଛି। ସେପଟେ ଗୋଟେ ମନ୍ଦିର ବି ଥିଲା। ଆଉ ଏଇଠି ସବୁଠୁ ବଡ଼ ଆଟ୍ରାକ୍ସନ୍ ଥିଲା ମନ୍ଦିର ଆଉ ତା ଯେଉଁ ବଡ଼ କଳସଟା। ମାନେ ସେଇଟା ଜାଣିଲେ ଜାଣିବେ ଲୋକ ତାରିଣୀ ହିଁ ଯାଇଛନ୍ତି। ଆଉ ତ ମନ୍ଦିର ପ୍ରାୟ ପ୍ରାୟ ସମାନ ଦେଖାଯାଏ। ତ ଆମେ ଭାବିଲୁ ଏଇଠି ଟିକେ ଛିଡ଼ା ହେଇକି ଫଟୋ ନେଇ ନେବା। ତ ଏଇଠି ପୁରା ଶୁଦ୍ଧ ପିଇବା ପାଣି ମିଳେ, ସେ ଯେଉଁଟା ଅଛି। ଆଉ ଏପଟେ ଥିଲା ଗୋଟେ ନଡ଼ିଆ, ମାନେ ଏତେ ନଡ଼ିଆ ସେଠି ଥିଲା, ମାନେ କୋଟିଏ ଉପରେ ନଡ଼ିଆ ଥିଲା। ତ ଏଇଠି ଫେମସ୍ ହୁଏ ନଡ଼ିଆର କୋରା ମିଠେଇ। ତ ଏଇସବୁ ଯେଉଁ ଠାକୁରାଣୀଙ୍କ ପାଖକୁ ନଡ଼ିଆ ପଠାନ୍ତି, ତ ୟାର ମିଠେଇ ପ୍ୟାକେଟ୍ ହେଇକି ଦେଶ ବିଦେଶ ବାହାରକୁ ବି ଯାଏ। କାରଣ ନଡ଼ିଆଟା ତ ଲାଷ୍ଟିଂ କରିବ ବହୁତ ଦିନ ପର୍ଯ୍ୟନ୍ତ। ତ ୟାର ଯେଉଁ ମିଠେଇଟା ମାନେ ବହୁତ କମ୍ ମିଠାରେ ତିଆରି ହୁଏ। ଏଇଠି ଆପଣ ଦେଇପାରିବେ। ଗୋଟେ ମୁହଁ ଥିବ, ତା ଭିତରେ ଆପଣ ଭର୍ତ୍ତି କରିଦେବେ, ସେ ଯାଇକି ତାଙ୍କ ଷ୍ଟୋରେଜରେ ରହିଯିବ। ତାପରେ ସେଠି ଆଉ ସେପଟେ ବି ପଡ଼ିଛି, କେତେ ନଡ଼ିଆ ଭର୍ତ୍ତି ହେଇଛି। ତ ସେଗୁଡ଼ାକ ସବୁ ଅଲରେଡ଼ି ଯିବ। ତ ଏତେ ସାରା କାମ ସରିଲା ପରେ ଆମର ଦର୍ଶନ ବଢ଼ିଆ ସେ ହେଇଗଲା। ଆମେ ଏବେ ଚାଲିଲୁ ଘରକୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ମୁଁ ୱାଟରଫଲ୍, ଆମେ ଏବେ ୱାଟରଫଲ୍ ପାଖକୁ ହିଁ ଯାଉଛୁ। ରହିଲି, ବାଏ ବାଏ। କମେଣ୍ଟ କରିଦେବେ।